ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଆମ ପୁରୀରେ କ'ଣ ସବୁ ଚାଲିଅଛି। ପୁରୀରେ ବର୍ତ୍ତମାନ ପୁରୀ ପରିକ୍ରମା ପ୍ରକଳ୍ପ ଆରମ୍ଭ ହୋଇସାରିଛି। ପୁରୀର ମନ୍ଦିର ଚାରିପଟେ 75 ମିଟରର କରିଡର ବନାଯାଉଛି। ଏଥିସହିତ ମନ୍ଦିର ଚାରିପଟେ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା କରାଯାଇଛି, ଯେପରିକି ଜନସେବା କେନ୍ଦ୍ର, ପିଇବା ପାଣି, police service centre, rest room, washroom ଇତ୍ୟାଦି, ଯାହାଫଳରେ ଭକ୍ତମାନଙ୍କର କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ଭକ୍ତମାନଙ୍କୁ ମନ୍ଦିର, ନୀଳଚକ୍ର ଓ ମେଘନାଦ ପାଚେରୀର ବ୍ୟାପକ ଦର୍ଶନର ସୁଯୋଗ ମିଳିବ। ଏହାର ଉଦ୍ଘାଟନ ଆସନ୍ତା ଜାନୁଆରୀ 17 ତାରିଖରେ ହେବା ପାଇଁ ଯାଉଛି। ଓଡ଼ିଶାର ବିଭିନ୍ନ ରାଜ୍ୟର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ଉଦ୍ଘାଟନରେ ସାମିଲ ହେବା ପାଇଁ ଯାଉଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।